ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ବ୍ୟକ୍ତିଗତ ଜୀବନ ପାଇଁ ଆଜିକାଲି ବନିଛନ୍ତି ହେଡ୍‌ଲାଇନ୍। ୟୁଜର୍ସ କହିଲେ ଏଥର କନଫର୍ମ। ଟିମ୍ ଇଣ୍ଡିଆର ତାରକା କ୍ରିକେଟର ଶୁଭମାନ ଗିଲ୍ ବୃତ୍ତିଗତ ତଥା ବ୍ୟକ୍ତିଗତ ଜୀବନ ପାଇଁ ଆଜିକାଲି ହେଡ୍‌ଲାଇନ୍ରେ ଅଛନ୍ତି। ତାଙ୍କ ନାମ ସହ ଯୋଡ଼ି ହୋଇଛି ସଚିନ ତେନ୍ଦୁଲକର ଝିଅ ସାରା ତେନ୍ଦୁଲକରଙ୍କ ନାମ। ଯଦିଓ ଉଭୟ ଆନୁଷ୍ଠାନିକ ଭାବରେ ଏହି ସମ୍ପର୍କକୁ ଗ୍ରହଣ କରିନାହାନ୍ତି, ବର୍ତ୍ତମାନ ଏହି ଦୁହିଁଙ୍କର ଏକ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି। ପ୍ରଶଂସକମାନେ ବର୍ତ୍ତମାନ ନିଶ୍ଚିନ୍ତ ଯେ ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି। ଏହା ପୂର୍ବରୁ ସାରା ମଧ୍ୟ ଶୁଭମାନଙ୍କୁ ଉତ୍ସାହିତ କରିବା ପାଇଁ ଷ୍ଟାଡିୟମକୁ ଆସିଥିଲେ। ମଙ୍ଗଳବାର ରାତିରେ ମୁମ୍ବାଇର ବିଳାସପୂର୍ଣ୍ଣ ମଲ୍ ଜିଓ ୱାର୍ଲ୍ଡ ପ୍ଲାଜା ଲଞ୍ଚ କରାଯାଇଥିଲା। ଏହି ଲଞ୍ଚ ଇଭେଣ୍ଟରେ ସମଗ୍ର ଆମ୍ବାନୀ ପରିବାର ତଥା ସମଗ୍ର ବଲିଉଡ୍ ଜଗତ ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ଏହି କାର୍ଯ୍ୟକ୍ରମରେ ବହୁ ପ୍ରସିଦ୍ଧ କ୍ରିକେଟର ମଧ୍ୟ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଶୁଭମାନ ଗିଲ୍ଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଗର୍ଲଫ୍ରେଣ୍ଡ ସାରା ତେନ୍ଦୁଲକର ସହ ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି ଭିଡ଼ିଓ। ଭିଡ଼ିଓରେ ସାରା ତେନ୍ଦୁଲକର ଏବଂ ଶୁଭମାନ ଗିଲ୍ ଜିଓ ୱାର୍ଲ୍ଡ ପ୍ଲାଜାର ଇଭେଣ୍ଟରୁ ବାହାରକୁ ଆସିଥିବା ନଜର ଆସିଛନ୍ତି। କିନ୍ତୁ ବାହାରେ ଠିଆ ହୋଇଥିବା ମିଡିଆ ଉପରେ ଆଖି ପଡ଼ିବା ମାତ୍ରେ ସେମାନେ ସେଠାରେ ଅଟକି ଯାଇଥିଲେ, ଯେଉଁଥିପାଇଁ ଉଭୟ ଅଲଗା ଅଲଗା ହୋଇ ବାହାରକୁ ଆସିଥିଲେ। କିଛି ୟୁଜର୍ସ ଲେଖିଛନ୍ତି ଶୁଭମାନଙ୍କ ଲେଡ଼ି ଲଭ୍, ଅନ୍ୟ ଜଣେ ଲେଖିଛନ୍ତି ସେମାନେ ଏକାଠି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତୃତୀୟ ବ୍ୟକ୍ତି ଲେଖିଛନ୍ତି ତେଣୁ ଗୁଜବ ସମ୍ପୂର୍ଣ୍ଣ ସତ୍ୟ ଅଟେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।